ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ ଆସନ୍ତୁ ଜାଣିବା ଆଜି ରବିବାର ଦ୍ୱିପହରର ସମସ୍ତ ନ୍ୟୁଜ୍ ହେଡ଼ଲାଇନ୍ସ ପ୍ରଥମ ଦିନ ଗଣତିରେ ତିନିଶହ ପଚିଶ ଜୁନ୍ରୁ ଦୁଇଶହ ଛପନ ଜୁନ୍ରେ ଫଳାଫଳ ପ୍ରକାଶ କରାଯାଇଛି ସେଥିମଧ୍ୟରୁ ଦୁଇଶହ ତିରିଶ ଜୁନ୍ରେ ବିଜେଡ଼ି ବିଜୟୀ ହୋଇଛି ବାରଟି ଜୁନ୍ରେ କଂଗ୍ରେସ ଓ ଦଶଟିରେ ବିଜେପି ବାଜିମାତ୍ କରିଥିବା ନେଇ ଦୁଇଟି ଜୁନ୍ରେ ସ୍ୱାଧୀନ ପ୍ରାର୍ଥୀ ବିଜୟୀ ହୋଇଛନ୍ତି କମ୍ ଭୋଟ୍ରେ ବଡ଼ ବିଜୟ ଦୁଇଶହ ପଞ୍ଚାନବେ ବିଜୟ ପ୍ରାର୍ଥୀଙ୍କ ମଧ୍ୟରୁ ହଜାରରୁ କମ୍ ଭୋଟ୍ରେ ବିଜୟ ହେଲେ ଅଣଚାଳିଶ ଜଣ ପ୍ରାର୍ଥୀ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଚଳିତ ପଞ୍ଚାୟତ ନିର୍ବାଚନରେ ଆଦୌ ମୁଣ୍ଡ ଖେଳାଇ ନଥିବାର ପରିଣତି ଦଳକୁ ଭୋଗିବାକୁ ପଡ଼ିଛି ବୋଲି ଖୋଦ୍ ବିଜେପି ସଭାପତି ସମୀର ମହାନ୍ତି ପରୋକ୍ଷରେ କହିବାକୁ ବାଧ୍ୟ ହୋଇଛନ୍ତି ଢେଙ୍କାନାଳ ଜିଲ୍ଲାରେ ଆଠରୁ ସାତରେ ବିଜେଡ଼ି ଗୋଟିଏରେ ବିଜେପି ଜିଲ୍ଲା ପରିଷଦ କୋରାପୁଟରେ ଚଉଦଟି ଜିଲ୍ଲା ପରିଷଦ ଆସନରୁ ଆଠଟିରେ ବିଜେଡ଼ି ପାଞ୍ଚଟିରେ କଂଗ୍ରେସ ଓ ଗୋଟିଏରେ ସ୍ୱାଧୀନ ପ୍ରାର୍ଥୀ ବିଜୟୀ ହୋଇଛି ପଞ୍ଚାୟତ ନିର୍ବାଚନ ଆଜି ତିନିଶହ ସାତ ଜିଲ୍ଲା ପରିଷଦ ଜୋନ୍ରେ ହେବ ଭୋଟ୍ ଗଣତି ୟୁକ୍ରେନ୍ର ଖାର୍କିଭ୍ରେ ଗ୍ୟାସ୍ ପାଇପ୍ ଲାଇନ୍ସକୁ ଧ୍ୱଂସ ରାଜଧାନୀଠାରୁ ଚାରି କିଲୋମିଟର ଦୂରରେ ଗୁଳି ବର୍ଷା ଉତ୍ତରପ୍ରଦେଶ ନିର୍ବାଚନ ପଞ୍ଚମ ପର୍ଯ୍ୟାୟରେ ଆଜି ଆମେଥି ପ୍ରୟାଗରାଜ ସମେତ ଏକଷଠିଟି ଆସନରେ ଭୋଟିଂ ହେବ ଆଜି ରାଜ୍ୟରେ ଚବିଶ ଘଣ୍ଟାରେ ବାହାରିଲା ଦୁଇଶହ ଏକାବନ କରୋନା ପଜିଟିଭ୍ ଅଠର ବର୍ଷରୁ କମ୍ ବୟସରେ ତେୟାଅଶୀ ଜଣ ଆକ୍ରାନ୍ତ ହେଲେ ଖୋଲିବ ଗୁପ୍ତ କୋଠରୀର ରହସ୍ୟ ଚାଲିଛି ମହିଳା କମିଶନରେଟ୍ ପୁଲିସ୍ ଓ ସ୍ପେଶାଲ୍ ସ୍କ୍ୱାଡ଼୍ରେ ଚଢ଼ାଉ ନକଲି ଡାକ୍ତର ରମେଶ ସ୍ୱାଇଁ ମହାଶିବରାତ୍ରୀ ପାଇଁ କମିଶନରେଟ୍ ପୁଲିସ୍ ପକ୍ଷରୁ ଜାରି ହେଲା ଟ୍ରାଫିକ୍ କଟକଣା ଆଜି ପାଞ୍ଚଟି ଜିଲ୍ଲାରେ ରହିବ ମେଘାଛନ୍ନ ପାଗ କାଲିଠାରୁ କିଛି ସ୍ଥାନରେ ସମ୍ଭାବ୍ୟ ପରିବର୍ତ୍ତନ ସୁନ୍ଦରଗଡ଼ କେନ୍ଦୁଝର ମୟୂରଭଞ୍ଜ ବାଲେଶ୍ୱର ଓ ଭଦ୍ରକ ଆସିଗଲା ଗ୍ରୀଷ୍ମ ଋତୁ ଓଡ଼ିଆ ଘରର ପଖାଳ କଂସାରେ ରୁଚି ରହିଛି ଆପଣଙ୍କ ସ୍ୱାସ୍ଥ୍ୟର ରହସ୍ୟ ରାଜ୍ୟରେ ଆସନ୍ତା ମାର୍ଚ୍ଚ ଚବିଶ ତାରିଖରେ ପୌର ନିର୍ବାଚନ ପାଇଁ ମତଦାନ ଅନୁଷ୍ଠିତ ହେବ ରୁଷିଆରେ ଏକାଧିକ ଟିଭି ଚ୍ୟାନେଲ୍ ହ୍ୟାକ୍ ବାଜିଲା ୟୁକ୍ରେନ୍ର ଜାତୀୟ ସଙ୍ଗୀତ ରୁଷିଆର ବଡ଼ ଘୋଷଣା ଆଲୋଚନା ପାଇଁ ପ୍ରସ୍ତୁତ ନାହିଁ ୟୁକ୍ରେନ୍ ଚାରିଆଡ଼ୁ କରିବୁ ଆକ୍ରମଣ ଯୁଦ୍ଧ ଘନଘଟ ୟୁକ୍ରେନ୍ ରାଷ୍ଟ୍ରପତିଙ୍କୁ ନିର୍ଭର ପ୍ରତିଶ୍ରୁତି ଦେଲେ ନରେନ୍ଦ୍ର ମୋଦି জেপি নড্ডা টুইটৰ আকাউণ্ট হেক কৰি ৰুষ ওক্ৰে পাই ক্ৰিপ্ট' কাৰেন্সি মাগিলে হেকৰ ৰুষি ইউক্ৰেইন বিবাদেৰে বোখাৰেষ্টৰ দুইশ পচাশ ভাৰতীয় দিল্লী পহিলা দ্বিতীয় বিমান বিশ্বপী কৰোণাৰে তেয়ালি দশমিক চাৰি ছয় কোটি লোক আক্ৰান্ত ছতিশ দশমিক চাৰি পাঁচ কোটি সুস্থ ডা্তৰখানে ভি ভাৰতৰ অপনিং বেটছমেন ইশান কিশন গতকা মেম মু বল